ସୁଡ଼ଙ୍ଗ ଅଛି କି ନାହିଁ ସେ କଥା ତ ମୁଁ କହିପାରିବିନି। ମୁଁ ତ ତା ପ୍ରବେଶ କରିନି। ଯୋଉମାନେ ପ୍ରବେଶ କରି ତାଙ୍କୁ ପଚରା ଯୋଉ ସୁଡ଼ଙ୍ଗ ଅଛି କି ନାହିଁ। କିନ୍ତୁ ରସୁଣ ଭଣ୍ଡାର ମରାମତି ହଉ ଏବଂ ମଣତି ଗଣତି ତାହା ବି କରାଯାଉ। ଆଉ ଏତେ ଦିନ ଲେଟ୍ ହେଲାଣି, ଯେତେ ଶୀଘ୍ର ପାରିବ ସେ କାମ ସମସ୍ତେ ଯଦି ହେଇଯିବ, ସେ ଗଣତି ମଣତି ହେଇଯିବ, ତାହେଲେ ଲୋକମାନଙ୍କର ଯୋଉ ଚିନ୍ତା ସେ ବି ଦୂର ହେଇଯିବ। ସେବାୟତ କାହିଁ ପ୍ରତିବନ୍ଧକ କରିବେ? ଏଇଟା କ'ଣ ସେବାୟତଙ୍କର ମନ୍ଦିର ନା ସଂସାର? ଏଇ ହଉଛି ସଂସାର ମାଲିକ ତାଙ୍କ ଜିନିଷ, ତା ଦେହରେ ଅଛି କି ନା ଅଛି ସମସ୍ତେ ଯେତେବେଳେ କହିଲେ ତାକୁ ଗଣତି ମଣତି ହେଇଯାଉ। ଏତେ ବିଳମ୍ବ କାହିଁକି ହଉଛି? ବିଳମ୍ବ ତାଙ୍କର ନା ମୋ ଜାଣିପାରିନି ବିଳମ୍ବ ହବ। ମୁଁ କିଏ ସେ? ଆପଣ କିଏ? ସିଏ ମହାପ୍ରଭୁଙ୍କ ଜିନିଷ, ଗଣତି ମଣତି ହବ। ତେଣୁକରି ତାକୁ ଠିକ କରାଯାଉ। ମଣତି ଗଣତି ହଉ, କ'ଣ ଅଛି କ'ଣ ନାହିଁ ସମସ୍ତେ ଚାହିଁକି ବସିଛନ୍ତି। ଏସଆଇ ତ ଦେଖୁଛନ୍ତି କୋଣାର୍କ ମଧ୍ୟ ଚୋପା ଛଡେଇ ଦେଲାଣି। କୋଣାର୍କ ମଧ୍ୟ ମନ୍ଦିରଟାକୁ ଧଳା କରି 100 ଥର ଆପଣଙ୍କୁ ଧନ୍ୟବାଦ ଯାହା ହଉ ଏକଥା ପଚାରିଲେ, ଯୋଉଟାକି ଆପଣଙ୍କ ମାଧ୍ୟମରେ ଆମେ 100 ଥର କହିସାଣି। କୋଣାର୍କ ମନ୍ଦିର ତାର ଯୋଉ ନକ୍ସା ଥିଲା, ତାର ଯୋଉ ଡିଜାଇନ କାର୍ଯ୍ୟକ୍ରମ ଥିଲା, ସେଟା କିଛି ନାହିଁ, ସବୁ ଧଳା କରିଦେଲାଣି। ବର୍ତ୍ତମାନ ଯୋଉ ଆମର ସର୍ଭେଟି ହେଇଥିଲା ତାର ରିପୋର୍ଟଟି ହସ୍ତାନ୍ତର ହେଇଛି ଏବଂ ହସ୍ତାନ୍ତର ହେଲା ପରେ ବର୍ତ୍ତମାନ ଧାର୍ଯ୍ୟ ରିପୋର୍ଟଟି ପେରିୟୁଜ କଲା ପରେ ଏଏସଆଇ ଆମକୁ ଏକ ରିକ୍ୱେଷ୍ଟ ଲେଟର ପଠେଇଥିଲା ମନ୍ଦିର ପ୍ରଶାସନକୁ କି ସେ ବର୍ତ୍ତମାନ ସବୁ କ୍ଲିୟର ହେଇଯାଇଛି ଏବଂ ବର୍ତ୍ତମାନ କ'ଣ ଷ୍ଟ୍ରକ୍ଚରାଲ ଡ୍ୟାମେଜ ବି ଅଛି ସେଟା କ୍ଲିୟର ହେଇଛି ଏବଂ ବର୍ତ୍ତମାନ ସେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ସେ ଦିଗରେ ମନ୍ଦିର ପ୍ରଶାସନ ବି ଦେଖିବା ଆରମ୍ଭ କରିଛନ୍ତି କୋଉ ସମୟରେ କେମିତି ମାନେ ଭକ୍ତମାନଙ୍କ ଦର୍ଶନ ଏବଂ ନୀତିକୁ ଲିମିଟେଡ ଯେତେ କମ ହେଇପାରିବ ବାଧାପ୍ରାପ୍ତ କରିକି କୋଉ ଗୋଟେ ଟାଇମ ଟେବଲରେ କାର୍ଯ୍ୟକ୍ରମଟି ହବ ତା ଉପରେ ଆଜି ମଧ୍ୟ ଆଲୋଚନା ହେଇପାରେ। ତାପରେ ସ୍ୱତନ୍ତ୍ର ସତ୍ୟସାଇ ନିଯୋଗ ବୈଠକ ହବ ଏବଂ ଏଏସଆଇ କୁ ଜଣାଇଲା ପରେ ସେ ଏଏସଆଇ ନିଜର ମରାମତି କାର୍ଯ୍ୟଟି ପ୍ରାରମ୍ଭ କରିବ। ସତରଘଣ୍ଟା ମରାମତି କଥା ଥିଲା ଯେ ଯେତେ ଜଲ୍ଦି ପାରିହେବ ଯୋଡ଼ିଏ 2 ଜଣିଆ କମିଟି କରାଗଲା, ନୀତି ପ୍ରଶାସକ ଏବଂ ଆମର ଯିଏ କମାଣ୍ଡର ତାକୁ ନେଇ ଗୋଟେ କମିଟି କରାଯାଇଛି। 2 ଜଣ ଯାକ ପାଳିଆ ମାନଙ୍କ ସାଙ୍ଗରେ ଏବଂ ଭକ୍ତମାନେ କେମିତି ଠିକ ଦର୍ଶନ କରିବେ, ସେ କାମ କିଛି ଡିଷ୍ଟର୍ବ ନ ହେବ ସେଇ ଅନୁସାରେ କାମ କରିବା ପାଇଁ ତାକୁ ଜଣକୁ 2 ଜଣ କମିଟି ଆଉ ଗୋଟେ କରାଗଲା।